ପଞ୍ଚାୟତ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ମତଦାନ ପାଇଁ ଆରମ୍ଭ ହୋଇଯାଇଛି ସମୟ ଦିନ ଗୋଟାଏ ଯାଏ ଚାଲିବ ଭୋଟିଂ ଡିସ୍କୋ ମ୍ୟୁଜିକ୍ର ପ୍ରସିଦ୍ଧ ଗାୟକ ବାପି ଲାହିର୍ଙ୍କ ମୃତ୍ୟୁ ସତୁରୀ ବର୍ଷ ବୟସରେ ପରଲୁକ୍ ପୋଲିଂ ବୁଥ୍ରେ ଏଜେଣ୍ଟ ବସିବାକୁ ନେଇ ଉତ୍ତେଜନା ମତଦାନ ବନ୍ଦ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ୍ ଶିଖରପୁର ପଞ୍ଚାୟତରେ ପ୍ରଚାର ପାଇଁ ଯାଇଥିଲେ ଅନ୍ୟ ଗାଁକୁ ସମିତି ସଭ୍ୟ ପ୍ରାର୍ଥୀ ଘର ଉପରକୁ ବୋମାମାଡ଼ ସାଲେପୁର ନିର୍ବାଚନ ପୂର୍ବରୁ ସରପଞ୍ଚ ପ୍ରାର୍ଥୀଙ୍କ ସନ୍ଦେହଜନକ ମୃତ୍ୟୁ ନିର୍ବାଚନ ସ୍ଥଗିତ କଟକ ସଦର ଯଶପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ପଞ୍ଜାବୀ ଅଭିନେତା ଦୀପୁ ସିଦ୍ଧୁ ସଡ଼କ ଦୁର୍ଘଟଣାରେ ମୃତ ପୋଷ୍ଟମର୍ଟମ୍ ଆଜି ଶୋକ ପ୍ରକାଶ କଲେ ଚନ୍ନି ପୁଣି ଏକାଠି ହେଲେ ଅନୁଭବ ବାବୁସାନ ହେଲେ ଟେଲିଭିଜନ ଦୁନିଆରେ ପୁଣି ଦୁଇ ତାରକା ଏକାଠି ହୋଇଛନ୍ତି ଗୋଟିଏ ମଞ୍ଚରେ ପରଦାରେ ନୁହେଁ ପଞ୍ଚାୟତ ନିର୍ବାଚନରେ ଆଚରଣ ବିଧି ଉଲ୍ଲଙ୍ଘନ ଦୁଇ ନିଲମ୍ବିତ ଦୁଇ ଜଣଙ୍କର କାର୍ଯ୍ୟ ଅବସାନ ଯାଜପୁର ଭାରତରେ ଚାକିରି ଖୋଜୁଥିବାଙ୍କ ମଧ୍ୟରେ ସ୍ଥାୟୀ ଘରୋଇ କାମର ଚାହିଦା ଅଧିକ ଆସିଲା ରିପୋର୍ଟ ଶଳା ବାହାଘରରେ ଛୁଟି ମିଳିଲାନି ଟ୍ରେନ୍ ଆଗରେ ଶୋଇଗଲେ ରେଲଓ କର୍ମଚାରୀ ଲକ୍ଷ୍ନୌ ଉତ୍ତରପ୍ରଦେଶ ନିର୍ବାଚନ ସୀତାପୁରରେ ଆଜି ଜନସଭାକୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଧବା ବହୁର ହାତରେ ମେହେନ୍ଦୀ ପାଦରେ ଅଳତା ଲଗାଇ ବଧୁବେଶରେ ସଜାଇଲେ ଶାଶୁ ଧୁମ୍ଧାମ୍ରେ କରାଇଲେ ବାହାଘର ରାଜସ୍ଥାନ ୟୁକ୍ରେନ୍ ସରକାରୀ ସାଇଟ୍ ଉପରେ ସାଇବର ଆଟାକ୍ ଅନଲାଇନ୍ ପେମେଣ୍ଟ ଅଟକିଲା କୋଲକାତାରେ ଟି ଟ୍ୱେଣ୍ଟି ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଭାରତର ପ୍ରଥମ ମୁକାବିଲା ଆଜି ଯାତ୍ରୀଙ୍କ ସହ ବିମାନରେ ଯାତ୍ରା କରୁଥିଲା ସାପ ଲୋକେ ଭୟଭୀତ ଦ୍ୱାରାଶୁଣୀ ଘାଟିରେ ବୁଲୁଛି ବାଘ ତା ଗୁଜବ୍ ଭାଇରାଲ୍ ହେଉଥିବା ଭିଡ଼ିଓକୁ ସ୍ପଷ୍ଟ କଲା ବନ ବିଭାଗ ରାଜ୍ୟରେ ଆଉ ଉଣେଇଶ ଜଣଙ୍କ ମୁଣ୍ଡ ନେଲା କରୋନା ମୋଟ୍ ସଂଖ୍ୟା ଆଠ ହଜାର ନଅଶହ ବାବନକୁ ବୃଦ୍ଧି କୋଭିଡ଼୍ ନାଇଣ୍ଟିନ୍ ଚବିଶ ଘଣ୍ଟାରେ ଆମେରିକାର ସତାଅଶୀ ହଜାର ପଜିଟିଭ୍ ଦୁଇହଜାର ଛପନ ଜଣଙ୍କର ମୃତ୍ୟୁ ରାଜ୍ୟରେ ପୁଣି ବର୍ଷିବ ଦୁଇ ଦିନ ବର୍ଷା ଆସନ୍ତା ଅଠର ଉଣେଇଶ ତାରିଖରେ ରାଜ୍ୟରେ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ଜି ଟ୍ୱେଣ୍ଟି ଅଧ୍ୟକ୍ଷତା କରିବ ଭାରତ ଦୁଇହଜାର ତେଇଶ ନଭେମ୍ବରରେ ହେବାକୁ ଥିବା ଜି ଟ୍ୱେଣ୍ଟି ଶିଖର ସମ୍ମିଳନୀରେ ଭାରତ ଅଧ୍ୟକ୍ଷତା କରିବ माकबुलको बुद्धि आगर हार मनले अभिज्ञ इन्जिनयर्स बसिपारा शिवलिङ मध्यप्रदेश मन्दसुरे